ଆପଣ ପ୍ରତିଭାବାନ ଲୋକ, କିନ୍ତୁ ଆପଣ ଏ ପର୍ଯ୍ୟନ୍ତ ସମ୍ମାନ ପାଉନାହାନ୍ତି। ଲୋକମାନେ ଆପଣଙ୍କୁ ଅଣଦେଖା କରନ୍ତି, ଆପଣଙ୍କୁ ଗଭୀରତାର ସହ ନିଅନ୍ତି ନାହିଁ ଏବଂ ଆପଣଙ୍କୁ ବୁଝନ୍ତି ନାହିଁ। ଏହା ଆପଣଙ୍କ ଜନ୍ମକୁଣ୍ଡଳୀରେ ସୂର୍ଯ୍ୟ ଦୁର୍ବଳ ଥିବା ଯୋଗୁଁ ହୋଇପାରେ। ସୂର୍ଯ୍ୟ ହେଉଛି କର୍ତ୍ତୃତ୍ୱ, ଆତ୍ମବିଶ୍ୱାସ, ଆତ୍ମସମ୍ମାନ ଏବଂ ସାର୍ବଜନୀନ ପ୍ରତିଛବିର ଗ୍ରହ। ଯେତେବେଳେ ସୂର୍ଯ୍ୟ ଦୁର୍ବଳ ଥାଏ, ପ୍ରତିଭାବାନ ହୋଇଥିଲେ ମଧ୍ୟ ବ୍ୟକ୍ତି ଅପମାନିତ ହୋଇ ରହନ୍ତି। ପଢ଼ାରେ ମନ ଲାଗେ ନାହିଁ, ସରକାରୀ କାମରେ ବାଧା ଆସେ, ମନ ଦୁର୍ବଳ ହୋଇଯାଏ। ଏବଂ ଯେତେବେଳେ ସୂର୍ଯ୍ୟ ଶକ୍ତିଶାଳୀ ଥାଏ, ଲୋକମାନେ ଆପଣଙ୍କ କଥାକୁ ଗଭୀରତାର ସହିତ ନିଅନ୍ତି। ସିମ୍ପଲ ଉପାୟ କହୁଛି। ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ ତମ୍ବା ପାତ୍ରରେ। ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର 11 ବା 21 ଥର ଜପ କରନ୍ତୁ। ରବିବାର ଦିନ ଲାଲ ରଙ୍ଗର କପଡ଼ା ପିନ୍ଧନ୍ତୁ। ସୂର୍ଯ୍ୟ ନମସ୍କାର ପ୍ରତିଦିନ କରନ୍ତୁ। ଗୁଡ଼ ଓ ଗହମ ଆପଣ ଦାନ କରନ୍ତୁ। ବାପା, ଶିକ୍ଷକ ଓ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ। ମିଥ୍ୟା କହିବେ ନାହିଁ, ସତ୍ୟ ପଥରେ ଚାଲନ୍ତୁ। ରବିବାର ଦିନ ସୂର୍ଯ୍ୟ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଯଦି ଆପଣ ସମ୍ମାନ ଏବଂ ଆତ୍ମବିଶ୍ୱାସ ଚାହାନ୍ତି, ଭିଡ଼ିଓଟିକୁ ଏବେ ହିଁ ସେଭ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ସୂର୍ଯ୍ୟ। ହରି ଓମ୍, ଓମ୍ ନମଃ ଶିବାୟ।